ସକାଳୁ ରେଡି ହେଇ ଭାଇ ପଡିଲି ମୁଁ କଲେଜକୁ, କାହିଁକି ନା ଆମର ସେମିନାର ହେଉଛି। ଆଉ କଣ କହିବି ଆଜ୍ଞା, ସକାଳୁ ପେଡାଲ ମାରି ମାରି ଆସିକି ମୋ ପୁରା ହାଲତ ଖରାପ। କଲେଜକୁ ଆସିକି ଦେଖିଲି ପନିପରିବା ସବୁ ରେଡି କରିକି ରଖା ହେଇଛି, କିନ୍ତୁ କାହାର ଦର୍ଶନ ନାହିଁ। ଛାଡ଼, କହିକି କି ଲାଭ? କିଛି ସମୟ ପରେ ଆମର ରୋଷେଇ ଆଜ୍ଞା ପହଞ୍ଚି ଯାଇଛନ୍ତି। ଠିକ ସମୟରେ ଭଉଣୀ ମାନେ ସମସ୍ତେ ଯୋଗ ଦେଲେ, ନହେଲେ ଆମକୁ ହିଁ କାମ କରିବାକୁ ପସନ୍ଦ। ସେମିନାର ପାଇଁ ସବୁ ରେଡି କରିକି ରଖା ଯାଇଛି, କିନ୍ତୁ ଏଇପଟେ କେହି ବି ନାହାନ୍ତି ମ୍ୟାମକୁ ଛାଡିକି। ଆସୁ ଆସୁ କାମରେ ନାଗି ପଡିଲି। ଆଉ ଆସିକି ଦେଖିଲି ବଡ ଭଉଣୀ ମାନେ ଝୋଟି ପକଉଛନ୍ତି। ଆଉ ଥରେ ତଳକୁ ଆସିକି ଦେଖିଲି ଯିଏ ଯାହା କାମରେ ବ୍ୟସ୍ତ। ଆଉ ଏଠି ଆସୁ ନହେଲେ କାମ କରିବା, ବସିକି ସେଠି ଭାଷଣ ମାଛ। ଆରେ, ଝୋଟିଟା ବହୁତ ସୁନ୍ଦର ତ ହେଇଛି। ଆଉ କିଛି ସମୟ ପରେ ଆମର ସେମିନାର ଷ୍ଟାର୍ଟ ହେଇଯିବ, କିନ୍ତୁ ମୋ କାମ ସରିବନି। ହଁ ଛାଡ, ଗୋଟିକ ଦିନ ତ। ଆଉ ଆମର ସେମିନାର ଷ୍ଟାର୍ଟ ହେଇଯାଇଛି ବର୍ତ୍ତମାନ। ଆଉ ଏଇପଟେ ସବୁ ରୋଷେଇ ପାଇଁ ବ୍ୟବସ୍ଥା ଚାଲିଛି। ରୋଷେଇ ଆଜ୍ଞା ଜାଣିନାହାନ୍ତି, ମୁଁ ଲୁଚିକି ଆଣିକି ଗୋଟେ ଛଣା ଖାଇଦେଲି। ଆଉ ଏଇପଟେ ଆମର ବଡ ଭାଇ ମାନେ ସମସ୍ତେ ଗମାତ ହଉଛନ୍ତି, କିନ୍ତୁ ମତେ ନିଦ ଲାଗିଲାଣି, କଣ କରିବି? ରୋଷେଇ ସରୁ ସରୁ ସୂର୍ଯ୍ୟ ଭାଇଙ୍କୁ ରୋଷେଇ ବାଲା ଦେଲେ ଟେଷ୍ଟ କରିବାକୁ। ସବୁ ରୋଷେଇ ସରିଗଲାଣି, କିନ୍ତୁ ଛଣାକୁ ଛାଡିକି। ଆଉ ଥରେ ମତେ ନିଦ ଲାଗିଲା, ସେଥିପାଇଁ ମୁଁ ବେଞ୍ଚରେ ଶୋଇ ପଡିଲି। କିନ୍ତୁ ଆମେ ଛଣା ଭଜା ଆଣିକି ସମସ୍ତେ ମିଶିକି ଖାଇଲୁ ତ ଖାଇଲୁ, ପୁରା ଭାଇଙ୍କୁ ଇଲେ ଇଲେ ଖାଇଲୁ। ହଠାତ୍ ପୁଣି ମତେ କଲ୍ ପଳେଇ ଆସିଲା, ସେଥିପାଇଁ ମୁଁ ବାହାରି ପଡିଲି ଘରକୁ। ମୋ ଭାଗ୍ୟରେ ନାହିଁ ତ ଭୋଜି। ଆଉ ରାତିରେ ଆମର ବାର୍ଥଡେ ପାଇଁ ସେଲିବ୍ରେଟ କରାହଉଥିଲା। ଏତେ ଗହଳିରେ ମୁଁ ତାକୁ ଖୋଜୁଛି ଯାହାର ଆଜି ବର୍ଥଡେ। ଗାଁରେ ପୁରା ଧୁମଧାଡାକା କରିଦେଲେ ବାଣ ଫୁଟେଇକି। ତା ନାଁ ଅନୁସାରେ କେକ୍ ସବୁ ଆଣା ହେଇଥିଲା, ହେଲେ ମୁଁ ବୁଝିପାରୁନି ଯାହାର ବର୍ଥଡେ ସେ କୁଆଡେ ଗଲା। ମୋଠି ଗୋଟା ଡିଜା ବାଦଲ, ଆରେ ତୁ କୁଆଡେ ହଜି ଯାଉଛୁ? ହଁ ହଉ, ଯାହା ହେଲାଣି ହେଲାଣି, ଜଲ୍ଦି ଜଲ୍ଦି କେକ୍ କାଟେ। ମୁଁ ଜାଣିପାରୁନି କାହାର ବର୍ଥଡେ। ଭାଇ ଆସିକି ପୁରା ଖଣ୍ଡା ବୁଲଉଛନ୍ତି, ଜଲ୍ଦି ଜଲ୍ଦି କେକ୍ କାଟେ, ନହେଲେ ମେଘରେ ସବୁ ଭସେଇ ନେଇଯିବ। କେତେ ଯେ ତାର ସାଙ୍ଗ, ଗାଁର ଅଧା ପିଲା, କିନ୍ତୁ ଆହୁରି ବାହାରୁ ଡାକିଛି। ଯାହା ହଉ, ଏତେ ସାରା କହିଲା ପରେ ଯାଇକି କେକ୍ କାଟିଲା। କେକ୍ କାଟୁ କାଟୁ ସିଏ ସମସ୍ତେ ଧରି ଧାଇଁଲେ, ଆଉ ଗୋଟେ ବି କେକ୍ ଦେଖିବାକୁ ମିଳିଲା ନାହିଁ। କେକ୍ ନେଲେ କଣ ହେଲା, ବାଣ ତ ବହୁତ ସାରା ଫୁଟିଲା। ବାଦଲର ମୁହଁରେ ସମସ୍ତେ ଗୋଳି ଦେଲେ କେକ୍। ତୁ ବାଦଲଟି, ତତେ ତ ମୁଁ ଚିହ୍ନି ପାରୁନି। ଆଉ ବେଶୀ କିଛି ନ କହିକି ରହିଲି। ଜୟ ଜଗନ୍ନାଥ।